ଆପଣମାନେ ଶୁଣୁଛନ୍ତି ରେଡିଓ କୋରାପୁଟ। ପ୍ରତିଥର ଭଳି ଏଥର ମଧ୍ୟ ଆମେ କଥା ହେବା ଏକ ନିଆରା ବିଷୟ ବିଷୟରେ। ଆଉ ଏଥର ଆମ ସାଙ୍ଗରେ କଥା ହେବା ପାଇଁ ସୁଦୂର ଭୁବନେଶ୍ୱରରୁ ଲାଇନରେ ଅଛନ୍ତି ଶ୍ରୀ ଜିତୁ ମିଶ୍ର। ସେ ହେଉଛନ୍ତି ଜଣେ ପ୍ରତ୍ନତତ୍ତ୍ୱବିତ୍, ଆର୍କିଓଲଜିଷ୍ଟ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ବର୍ତ୍ତମାନ ଆସିଥିବ ଯେ ସେ କଣ କରନ୍ତି, ଆଉ ତାଙ୍କର ଏ ଓଡ଼ିଶାରେ କି କାମ ଚାଲିଛି, ଏବଂ ପ୍ରତ୍ନତତ୍ତ୍ୱବିତ୍ ଭାବରେ ସେ ଓଡ଼ିଶାକୁ କିପରି ଦେଖନ୍ତି, ଏଇ ସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ। ତେବେ ଆମ ଶ୍ରୋତାମାନଙ୍କର ସେହି ପ୍ରଶ୍ନଗୁଡ଼ିକୁ ନେଇ ବର୍ତ୍ତମାନ ଆମେ ଉପସ୍ଥାପନ କରୁଛୁ ଶ୍ରୀ ଜିତୁ ମିଶ୍ରଙ୍କ ପାଖରେ। ସ୍ୱାଗତ କରୁଛୁ ଜିତୁ ମିଶ୍ରଙ୍କୁ। ସାର୍ ନମସ୍କାର, ଆପଣଙ୍କୁ ଆମେ ରେଡିଓ କୋରାପୁଟକୁ ସ୍ୱାଗତ କରୁଛୁ। ନମସ୍କାର ସାର୍, ଆଜ୍ଞା, ଥ୍ୟାଙ୍କ ୟୁ ସୋ ମଚ୍। ରେଡିଓ କୋରାପୁଟର ଶ୍ରୋତାମାନଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନଟେ ଜାଗ୍ରତ ହେଇଥିବ ଯେ ଆପଣ ବାସ୍ତବରେ କଣ କରନ୍ତି, ଏବଂ ଏଇ ଯୋଉ ପ୍ରତ୍ନତତ୍ତ୍ୱବିତ୍ ଭାବରେ ଆପଣ କଣ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି? ପ୍ରତ୍ନତତ୍ତ୍ୱ ହଉଛି ଆମେ ତାକୁ ଆର୍କିଓଲୋଜି କହୁ ଇଂରାଜୀରେ। ତ ପ୍ରତ୍ନତତ୍ତ୍ୱ ମାନେ ଆପଣ ଯୋଉ ପ୍ରାଚୀନ ଆମର ଯୋଉ ହ୍ୟୁମାନ୍ ସିଭିଲାଇଜେସନ, ଆମର ଯୋଉ ମାନବ ସଭ୍ୟତା, ତାର ଉତ୍ପତ୍ତି ଆଉ ତାର ବିକାଶ କେମିତି ହେଇଛି ପୃଥିବୀର ବିଭିନ୍ନ ପ୍ରାନ୍ତରରେ, ତାର ଅନ୍ୱେଷଣ, ତାର ରିସର୍ଚ୍ଚ କରିକି ଆମେ ଲୋକଙ୍କ ପାଖରେ ଉପସ୍ଥାନ କରୁ। ତ ଆଜି ଆମେ 21st ସେଞ୍ଚୁରୀରେ ରହିଛେ। ବର୍ତ୍ତମାନ 21st ସେଞ୍ଚୁରୀରେ ଆମେ ଯୋଉ ଆଚିଭମେଣ୍ଟ କରିଛେ, ଏଇଟା ତ ଗୋଟେ ରାତିରେ ହେଇନି କି କିଛି ବର୍ଷ ଭିତରେ ହେଇନି, ଏଇଟା ହଜାର ହଜାର ବର୍ଷ ଲାଗିଛି। ଆଉ ଏଇ ହଜାର ହଜାର ବର୍ଷ ମାନବ ସଭ୍ୟତା, ମାନବ ସମାଜ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କ୍ଲାଇମେଟ କୁ କେମିତି ଆଡପ୍ଟ କରିକି ସେଇଠି କେମିତି ନିଜର ସଂସ୍କୃତିକୁ ବିକାଶ କରିଛି, ସେଇଟା ଓଡିଶା କ୍ଷେତ୍ରରେ ବି ପ୍ରଯୁଜ୍ୟ ହେଇପାରେ। ତ ତାକୁ ନେଇକି ଆମେ ଲୋକଙ୍କୁ ଉପସ୍ଥାପନା କରୁ। ତ ଆଜି ମନେ କରନ୍ତୁ କେତେ ଗୁଡେ ପ୍ରୋବ୍ଲେମ ଅଛି, ଯେମିତି ଆମେ ବର୍ତ୍ତମାନ କୋଭିଡ-19 କୁ ଆମେ ଫେସ୍ କରୁଛୁ, ମାନେ ଯୋଉଟା କି ଗୋଟେ ଗ୍ଲୋବାଲ ପାଣ୍ଡେମିକ, ଯୋଉଟା ମାନେ ସାରା ପୃଥିବୀରେ ସେଇଟା ଗୋଟେ ମହାମାରୀର ରୂପ ନେଇଛି। ତ ଏଇଟା ତ ଆଜି ପ୍ରଥମ ନୁହଁ। ଆଜି ଆମେ ଯେତେବେଳେ ମାନବ ସଭ୍ୟତା ଦେଖିବା, ଆମେ ଏମିତି ହଜାର କେତେ ଥର ଏମିତି କେତେ ପ୍ରକାର ପାଣ୍ଡେମିକ ଆମର ଲୋକଙ୍କୁ ଆଟାକ କରିଛି, ପୃଥିବୀକୁ ଆଟାକ କରିଛି। ଅବଶ୍ୟ ଆଜି ଯେତେବେଳେ ଆମେ କହୁଛେ ଗୋଟେ ଆମେ ଗ୍ଲୋବାଲ ଭିଲେଜ କହୁଛେ, ଯାତାୟାତ ଏତେ ବଢି ଯାଇଛି ଦେଶ ଦେଶ ମଧ୍ୟରେ, ତ ସେଇଟା ପାଇଁ ଏଇଟାର ଏତେ ସ୍ପ୍ରେଡ ହେଉଛି, ଏତେ ଇନଫର୍ମେସନ ଆମେ ପାଇପାରୁଛୁ। ସେତେବେଳେ ଏତେ ନଥିଲା। କିନ୍ତୁ ସେତେବେଳେ ତାକୁ କେମିତି ଲୋକ କୋପ ଅପ୍ କରୁଥିଲେ, କୋଉ ପ୍ରକାର ଇମ୍ୟୁନ ସିଷ୍ଟମ ଡେଭଲପ ହେଇଥିଲା, କୋଉ ପ୍ରକାର ଆପଣଙ୍କର ଲୋକ ତାକୁ ଫାଇଟ କରିକି ବାହାରିଥିଲେ, ପୁଣି ସଲ୍ୟୁସନ୍ସ କେମିତି ନେଇକି ଆସିଥିଲେ। ତ ସେଇଟା ଆମେ ଯେତେବେଳେ ପ୍ରତ୍ନତାତ୍ତ୍ୱିକ ମାନେ ରିସର୍ଚ୍ଚ କରିକି ଆମେ ଯେତେବେଳେ ବିଶ୍ଳେଷଣ କରୁ, ଆମେ ଆମେ ଏଇ ଜିନିଷ ଗୁଡାକ ବି ଆମର ଅଛି। ଆମେ ଯୋଉ ଗୋଟେ ଲୋକଙ୍କର ମନରେ ଗୋଟେ ମନରେ ସବୁବେଳେ ଥାଏ ଯେ ଚିନ୍ତାଧାରା ଯେ ଆର୍କିଓଲୋଜି ବା ପ୍ରତ୍ନତତ୍ତ୍ୱ ମାନେ ମନ୍ଦିର ବିଷୟରେ କଣ କାମ କରୁଥିବ, ମନ୍ଦିର ବା କୋଉ ମନୁମେଣ୍ଟସ ବିଷୟରେ କିଛି କାମ କରୁଥିବ। ସେଇଟା ସତ ନୁହଁ। ସେଇଟା ହଉଛି 1% ଅଫ ଆର୍କିଓଲୋଜି। 99% ହଉଛି ଆପଣଙ୍କର ସାଇଣ୍ଟିଫିକ ଇନଭେଷ୍ଟିଗେସନ ହୁଏ। ଲୋକ କୋଉ ପ୍ରକାର ଖାଉଥିଲେ, ଜଳବାୟୁ ସେଇଭଳି କେମିତି ଥିଲା ଆଗରୁ, ଆଉ କୋଉ ପ୍ରକାର ପଶୁ ପକ୍ଷୀ ଥିଲେ, ତାଙ୍କର କୋଉ ପ୍ରକାର ବାସନ ୟୁଜ କରୁଥିଲେ, ଟାକୁ ଗୋଟେ ସାଇଣ୍ଟିଫିକ ୱେରେ ଆପଣ ରିସର୍ଚ୍ଚ କରୁଛନ୍ତି। ହଁ, ତ ଆମର ଯୋଉ ୱେ ଅଫ ଲାଇଫ, ଆମର ଯୋଉ ନୀତିଦିନିଆ ଆମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଅଛି, ବିଭିନ୍ନ ପ୍ରକାର ଆମର ଯୋଉ ଅଛି, ତାକୁ କେମିତି ସଲ୍ଭ କରୁଥିଲେ ଲୋକ, ଆଉ ସେଇଠୁ ଆସିକି ବର୍ତ୍ତମାନ ଆମେ ଜାଣୁ। ତ ସେଗୁଡାକ ଆମେ ରିସର୍ଚ୍ଚ କରିକି ଆମେ ବାହାର କରୁ। ତ ଯୋଉଟା କି ଆମକୁ ପ୍ରେଜେଣ୍ଟ ଡେରେ ବି ଆମକୁ ହେଲ୍ପ କରେ, ପୁରୁଣା ଜିନିଷରୁ ହେଲ୍ପ କରେ। ଏଇ କୋଭିଡ ରେ କିଛି ରିସର୍ଚ୍ଚ କିଛି ପାଇଛନ୍ତି? ମୁଁ ତ କରିନି, ବଟ୍ ଯୋଉମାନେ କରୁଛନ୍ତି, ପେଲିଓ ଡିଜିଜ ବୋଲି କୁହାଯାଏ ଆମର। ତ ବହୁତ ଯୋଉମାନେ ସେଇ ଯୋଉମାନେ ଫିଜିକାଲ ଆନ୍ଥ୍ରୋପୋଲୋଜି ଅଛନ୍ତି, ସେଟା ପେଲିଓ ଅଷ୍ଟିଓଲୋଜି ବୋଲି ଗୋଟେ ସବଜେକ୍ଟ ଅଛି ଆର୍କିଓଲୋଜି ଗୋଟେ ବ୍ରାଞ୍ଚ ରେ। ତ ସେମାନେ ତାର ବୋନ କୁ ଆନାଲିସିସ୍ କରିକି, ଯୋଉ ଆମେ ଆର୍କିଓଲୋଜିକାଲ ସାଇଟ୍ ରେ ତଳେ ଆମେ କଙ୍କାଳ ମିଳେ, ହ୍ୟୁମାନ ସ୍କେଲିଟନ ମିଳେ, ତାର ବୋନ କୁ ଆନାଲିସିସ୍ କରିକି ସେମାନେ କୋଉ ପ୍ରକାର ଡିଜିଜ ହଉଥିଲା ସେ ସମୟରେ, ତ ସେଇଟା ସେମାନେ ଜାଣିପାରନ୍ତି। ତ ତା ଦ୍ଵାରା କେମିତି କେତେ ଲୋକ ମରି ଯାଉଥିଲେ, ସେଇଟା ଏତେ ବହୁତ ଭାବରେ କହିହବନି, କିନ୍ତୁ ଆମେ କିଛି ଲାଇଟ୍ ଆମେ ଦେଇପାରିବୁ। କାହିଁକି ବହୁତ ଗୁଡେ କରିବା ପାଇଁ ଆପଣଙ୍କୁ ବହୁତ ପଇସା ଦରକାର, ମାନେ ଆପଣ ବହୁତ ଆଉ ମାନେ ଖୋଳିବା ପାଇଁ, ଇଏ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ, ସେଇଟା ତ ସମ୍ଭବ ନୁହଁ। ତ ଆମେ କିଛି କିଛି ସେଇଥିରେ ଦିଅନ୍ତି ଆଉ, ମାନେ ତ ସେଇଥିରୁ ଆମେ ମିଳେ ଆଉ। ତ ଏଇଟା ହଉଛି ପ୍ରତ୍ନତତ୍ତ୍ୱ। ଆପଣଙ୍କ କାମ ଭିତରେ ଯେତେବେଳେ ଓଡିଶାକୁ ଦେଖୁଛନ୍ତି, ଓଡିଶାର ଏଇ ଯୋଉ ଜୀବନର ଇତିହାସ, ଯୋଉ ଇଭଲ୍ୟୁସନାରୀ ପ୍ରୋସେସ ଭିତରେ ତାର ଯୋଉ ଇଭଲ୍ୟୁସନ ଟା ଘଟିଛି, କେମିତି ଦେଖୁଛନ୍ତି ଆପଣ? ଆମେ ଯେତେବେଳେ ଓଡିଶାର ଆର୍କିଓଲୋଜି କହୁଛେ, ପ୍ରତ୍ନତତ୍ତ୍ୱ କହୁଛେ,
ଆପଣ ସମସ୍ତେ ଜାଣିଥିବେ ଯେ ଆମର ଏଣ୍ଟାୟାର ମାନବ ସଭ୍ୟତା ଯୋଉ ମାନବ ସମାଜ ଯୋଉଟା ଆମେ ସବୁ ଆଫ୍ରିକାରୁ ଆସିଛେ, ହଁ ସେଟା ହଁ। ଆମେ ଜାଣିଛେ। ଆଫ୍ରିକାରେ ଇଭଲ୍ୟୁସନ ହ୍ୟୁମାନ ଇଭଲ୍ୟୁସନ ଟା ଆମର ହେଇଛି। ହୁଁ ହୁଁ ତାପରେ ଆଫ୍ରିକାରୁ ବିଭିନ୍ନ ଆଡକୁ ମୁଭ କରିଛନ୍ତି। ହୁଁ ହୁଁ ତ ଯୋଉ ଆମର ଆର୍ଲିଏଷ୍ଟ ସଂସ୍କୃତି କଲଚର ଯୋଉଟା କୁହାଯାଏ ହୁଁ ସେଇଟା ଷ୍ଟୋନ ଏଜ କଲଚର। ସେଥିରେ ଲୋଅର ପେଲିଲିଥିକ, ମିଡିଲ ପେଲିଲିଥିକ, ଅପର ପେଲିଲିଥିକ। ହୁଁ ଲୋଅର ପେଲିଲିଥିକ ଯୋଉଟା ଆମେ କହୁ ଯେତେବେଳେ ଆମର ମଣିଷ ପ୍ରଥମେ ଅସ୍ତ୍ର ବ୍ୟବହାର କରିବା ଆରମ୍ଭ କଲା ପଥରରେ, ହଁ ହଁ ଆଉ ତ ସେଇଟାକୁ ଆମେ ଲୋଅର ପେଲିଲିଥିକ କହୁ। ଆଉ ସେଇଟା ହୋମୋସେପିଏନ ସେପିଏନ୍ସ ନଥିଲା। ଆମେ ବର୍ତ୍ତମାନ ହୋମୋସେପିଏନ ସେପିଏନ ଅଛୁ, ମାନେ ଆମର ଯୋଉ ହ୍ୟୁମାନ ସ୍ପେସିସ୍ କୁ ହଁ ତଳକୁ ସେମାନେ କୁହାଯାଉଥିଲା ହୋମୋ ଇରେକ୍ଟସ, ମାନେ ସେଇଟା ପ୍ରୋଟୋଟାଇପ ହ୍ୟୁମାନ ସେଇଟା। ହୁଁ ହୁଁ ତାପରେ ହୋମୋ ସେପିଏନ ଆସିଛନ୍ତି, ଯୋଉଟା କି ଆଜିକୁ 70,000 ବର୍ଷ ତଳେ ଓମୋ ନଦୀ କୂଳ ଯୋଉ ଅଛି ଇଥୋପିଆରେ, ସେଇଠି ଆମର ମାନବ ସଭ୍ୟତା ଗଢି ଉଠିଲା। ହୁଁ ତ ହୁଁ ହୋମୋ ଇରେକ୍ଟସ ଟା ଆଗରୁ ଥିଲେ। ହୋମୋ ଇରେକ୍ଟସ ବି ଇଣ୍ଡିଆକୁ ସେମାନେ ଆସିଥିଲେ ଆଫ୍ରିକାରୁ। ହୁଁ ମେ ବି ଜୋଗ୍ରାଫିକାଲ କ୍ଲାଇମେଟ ଚେଞ୍ଜ ହଉଥିଲା ସେ ସମୟରେ, ଯେମିତି ହଉଛି ସେମିତି ବହୁତ ଗୁଡେ ଗରମ ହଉଥିଲା ଆଫ୍ରିକାରେ, ସେଥିପାଇଁ ସେମାନେ ଇଣ୍ଡିଆକୁ ଆସିଥିଲେ। ଆମର ମୟୂରଭଞ୍ଜ ଜିଲ୍ଲାରେ ଆପଣ ଶିମିଳିପାଳ ପାଖରେ ହୁଁ ହୁଁ ଯୋଉ କୁଲିଆଣା ବୋଲି ଗୋଟେ ଜାଗା ଅଛି, ବାରିପଦା ପାଖରୁ ବେଶୀ ନୁହଁ, ଆପଣଙ୍କର ଯୋଉ ନଦୀଟା ଯାଇଛି ବାଲେଶ୍ଵରରେ, ସେ ନଦୀଟା ମାନେ ପୂର୍ଣ୍ଣିମର ହୁଁ ସେଇ ଯୋଉ ନଦୀ ଶାଳନ୍ଦୀ ନଦୀ, ବାଲେଶ୍ୱର ଯୋଉ ନଦୀଟା ବହି ଯାଇଛି, ହଁ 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 ସେଇ ନଦୀ କୂଳରେ ଯୋଉଟା ଶିମିଳିପାଳ ବାହାରିଛି, ହଁ ସେଇଠି ଆପଣଙ୍କର ଆମର ପ୍ରଥମ ଥର ପାଇଁ ଇଣ୍ଡିଆରେ ହୁଁ ଲୋଅର ପେଲିଲିଥିକ ର ଏଭିଡେନ୍ସ ମିଳିଥିଲା। ଓହୋ ଯୋଉ ଆଜିକୁ 70-80 ବର୍ଷ ତଳେ ଆମକୁ ମିଳିଥିଲା ଲୋଅର ପେଲିଲିଥିକ। ହଁ ହଁ ତାପରେ ଅନ୍ୟ ଜାଗାରେ ମିଳିଲା। ହୁଁ ତ ହୁଁ ସେଇଠୁ ଆମେ ଜଣାଯାଏ ଯେ ଆମର ଓଡିଶାରେ ମାନେ ମାନବ ସମାଜର ପ୍ରେଜେନ୍ସ ଟା କେତେ ପୁରୁଣା, ମାନେ 2 ଲକ୍ଷ 2.5 ଲକ୍ଷ ବର୍ଷ ପୂର୍ବକୁ ଚାଲି ଯାଉଛି ଆମର। ବାପରେ ହୁଁ ହୁଁ ହଁ, ତ ସେଇଟା ହଉଛି ଆମର ମାନବ ମାନେ ଏତେ ପୁରୁଣା। ହୁଁ ହୁଁ ତାପରେ ଆମେ ଗୁଡାଏ ଜାଗାରୁ ଆମର ପେଲିଲିଥିକ ଏଇ ଯୋଉ ମିଳିଛି, ମୟୂରଭଞ୍ଜରୁ ମିଳିଛି, କେଉଁଝରରୁ ମିଳିଛି, ଢେଙ୍କାନାଳରୁ ମିଳିଛି, ଆପଣଙ୍କର ପୁରା ଇଷ୍ଟର୍ଣ୍ଣ ଘାଟ ରୁ ମିଳିଛି। ତ ବହୁତ ଗୁଡେ ଜାଗାରୁ ଆମର ଲୋଅର ପେଲିଲିଥିକ ମିଳିଛି। ହୁଁ ହୁଁ କିନ୍ତୁ ତାପରେ ଆପଣଙ୍କର ମିଡିଲ ମେସୋଲିଥିକ ଆସିଲା, ଯୋଉଟା କି ମିଡିଲ ଷ୍ଟୋନ ଏଜ ଯୋଉଟା ଆସିଲା। ହୁଁ ମିଡିଲ ଷ୍ଟୋନ ଏଜ ରେ ବି ଆପଣଙ୍କର ବହୁତ ଗୁଡେ ଜାଗାରୁ ଆମର କେଉଁଝର ସବୁଆଡେ ମିଳିଛି। ହୁଁ ତାପରେ ଆପଣ ଯେତେବେଳେ କୋରାପୁଟ କଥା କହୁଛନ୍ତି, ଆଜ୍ଞା ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଆର୍କିଓଲୋଜି ପାଇଁ। ଗ୍ରେଟ୍ କାହିଁକି କୋରାପୁଟ ର ଯୋଉ ଜୟପୁର ଟ୍ରାକ୍ ଗୋଟେ କୁଡ୍ ବି ମାନେ ଗୋଟିଏ ଯୋଉ ଆମର ଚାଉଳର ହୁଁ ଗୋଟେ ଉତ୍ପତ୍ତି ସ୍ଥଳ ବୋଲି ତାକୁ ବହୁତ ଗୁଡେ ମାନେ ଆର୍କିଓଲୋଜିଷ୍ଟ ତାକୁ ମାନେ ଡିବେଟ କରନ୍ତି। ହଁ ଯେମିତି ଆମେ ସମସ୍ତେ ଗ୍ରାଣ୍ଟେଡ ପାଇଁ ହେଇଯାଇଛି ଯେ ଚାଇନା ଆଉ ସାଉଥ ଥାଇଲାଣ୍ଡ ଆଉ ଚାଇନାରେ ହୁଁ ଆପଣଙ୍କ ଚାଉଳର ଉତ୍ପତ୍ତି ଥିଲା, କିନ୍ତୁ ହୁଁ ମଲ୍ଟିପୁଲ ଲୋକେସନ୍ସ ରେ ଚାଉଳର ଅରିଜିନ ହେଇଥିଲା ବୋଲି କୁହାଯାଉଛି। ହୁଁ କାହିଁକି ଜୟପୁର ଯୋଉ ଟ୍ରାକ୍ ଅଛି, ସେଇଠି ଆପଣଙ୍କର ଆଗରୁ ପ୍ରାୟ 1000 ଭେରାଇଟିର ଚାଉଳ ମିଳୁଥିଲା। ହଁ ଏବେ ଏବେ ବି ପ୍ରାୟ 100 ପ୍ରକାରର ଚାଉଳ ମିଳୁଛି, ବହୁତ ଗୁଡେ ହୁଁ ଲୋପ ହୁଁ ପାଇଗଲାଣି, ହୁଁ ହୁଁ ଯୋଉଟା କି ଆପଣଙ୍କର ୱାଇଲ୍ଡ ରାଇସ୍। ହୁଁ ଆଉ ସେଇଥିରୁ ଆମର ଯାହା ଜଣା ପଡୁଛି, ଆଉ ସେଇଠି ଜଣେ ନନ୍ଦ ସାର୍ ବୋଲି ଜଣେ ଥିଲେ, ସେ ନାହାନ୍ତି, ମରିଗଲେଣି। ହୁଁ ହୁଁ ସେ ଆମ ଡେକାନ କଲେଜରେ ଥିଲେ। ସେ ହୁଁ ତାଙ୍କର ପିଏଚଡି କରିଥିଲେ କୋରାପୁଟରେ। ତ ଓହୋ ସେଇଠୁ ସିଏ ଅପର ପେଲୁତିକ, ମାନେ ଆପଣଙ୍କର ଆଜିକୁ 40,000 ବର୍ଷ ତଳରୁ ସେ ହୁଁ ଗୁଡାଏ ସାଇଟ୍ ପାଇଥିଲେ, ହ୍ୟୁମାନ ସାଇଟ୍ ପାଇଥିଲେ ଓହୋ ଅପର ପେଲେଥିକ। ତାପରେ ତାଙ୍କର ମରିଗଲା ପରେ ଆଉ ବେଶୀ ରିସର୍ଚ୍ଚ ହେଇନି, ହୁଁ କିନ୍ତୁ ହୁଁ ସେଇଠି ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି କୋରାପୁଟ ଏରିଆରେ। ହଁ ହଁ ଯଦି ଆମେ ଚାଉଳକୁ ଆମେ କନେକ୍ଟ କରିପାରିବା ଯେ ଅରିଜିନ ବୋଲି ଗୋଟେ କହିପାରିବା। ହୁଁ ଆଉ ଯେତେ ଗୁଡେ ଆପଣଙ୍କର ଆଦିମ ଅଧିବାସୀ ଆମର ଅଛନ୍ତି କୋରାପୁଟ, ମାନେ ଅନଡିଭାଇଡେଡ କୋରାପୁଟରେ, ହୁଁ ଯଦି ଆପଣଙ୍କର ବଣ୍ଡା ହେଲେ ବା ଗଦବା ହେଲେ ବା କୋୟା ହେଲେ, ହୁଁ ଦିଦାଇ ହେଲେ, ତ ହୁଁ ବିଭିନ୍ନ ଯୋଉ ଜନଜାତିର ଲୋକ ଅଛନ୍ତି, ସେମାନଙ୍କର ମାନେ ହିଷ୍ଟ୍ରି ବହୁତ ପୁରୁଣା। ଆଉ ହୁଁ ସେମାନେ ହିଁ ଚାଉଳକୁ ପ୍ରଥମେ ବିଭିନ୍ନ ପ୍ରକାରରେ ତାକୁ କରୁଥିଲେ, ମାନେ 1000 ବର୍ଷ ଧରିକି। ହୁଁ ତ ଏଇଥିରୁ ଆମର କୋରାପୁଟର ବେଶୀ ସିଗ୍ନିଫିକେନ୍ସ ଅଛି। ତା ହୁଁ ବାଦ ଆମର ଯୋଉ ମହାନଦୀ ଉପତ୍ୟକାରେ ବହୁତ ଗୁଡେ ଆମର ପ୍ରାଚୀନ ଯୋଉ ଷ୍ଟୋନ ଏଜ କଲଚର ମାନେ ଗଢି ଉଠିଥିଲା। ତାପରେ ଓଡିଶାର ସମୁଦ୍ର କୂଳରେ ଯୋଉ ସମୁଦ୍ର କୂଳ ଅଞ୍ଚଳରେ, ଯୋଉଟା କି ଆପଣଙ୍କର ଖୋର୍ଦ୍ଧା ଚିଲିକା ଅଞ୍ଚଳରେ, ହୁଁ ସେଇଠି ବି ଆପଣଙ୍କର ଗୁଡାଏ ଆମର ମାନେ ପ୍ରିହିଷ୍ଟୋରିକ ବା ଷ୍ଟୋନ ଏଜ ସାଇଟ ପାଉ। ହୁଁ ଯେମିତି ଗୋଳବାଇ ବୋଲି ଗୋଟେ ସାଇଟ ଅଛି ଖୋର୍ଦ୍ଧା ପାଖରେ, ଖୋର୍ଦ୍ଧାରୁ ବାଲୁଗାଁ ଗଲା ବେଳକୁ ବାଟରେ ପଡିବ, ହୁଁ ମଲାଗୁଡି ନଦୀ କୂଳରେ। ହୁଁ ସେଇଠି ଚିଲିକା ପାଖରେ ସେଇଠି ଆମକୁ ମିଳୁଛି ଏଭିଡେନ୍ସ, ହୁଁ ଯୋଉଠୁ ଆମେ ଜଣା ପଡୁଛି ଓଡିଶା ଯୋଉ ଆମର ମରିଟାଇମ ହେରିଟେଜ ଥିଲା, ଓଡିଆ ସାଧବ ମାନେ ଯାଉଥିଲେ ଜାଭା, ସୁମାତ୍ରା, ଶ୍ରୀଲଙ୍କା ସବୁ ଯାଉଥିଲେ, ଜାହାଜରେ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ହଁ ହଁ ସେଇ ସେଇଟା ପ୍ରି ହିଷ୍ଟ୍ରି ଆରମ୍ଭ ହେଇଛି। ପ୍ରଥମେ ଲୋକମାନେ ବସବାସ କରୁଥିଲେ ଚିଲିକା ପାଖରେ, ସେଠି ମାଛ ମାରୁଥିଲେ, ଛୋଟ ଡଙ୍ଗାରେ ସେମାନେ ପାଖାପାଖି ଜାଗା ବୁଲୁଥିଲେ। ହୁଁ ତାପରେ ଆସ୍ତେ ଆସ୍ତେ ସେଇଠୁ ଯୋଉଟା ଆମର ନୋଳିଆ ଡଙ୍ଗା, ଏବେ ତ ନାହିଁ, ଏବେ ତ ପୁରା ଫାଇବର ବଡି ରହୁଛି, ବଟ
ଆଜି 20-30 ବର୍ଷ ତଳେ ଯୋଉ ଡଙ୍ଗା ୟୁଜ ହଉଥିଲା ପୁରୀ ସମୁଦ୍ର କୂଳରେ ବି ସେଇଭଳିଆ ଡଙ୍ଗା ସବୁ କାଟାମାରାନ ହରକା ସେମାନେ ୟୁଜ କରୁଥିଲେ। ଏମିତି କରିକି ତାପରେ ଯେତେବେଳେ ସଭ୍ୟତା ବିକାଶ ହେଲା, ଯେତେବେଳେ ସହର ଆସିଲା, ଯେତେବେଳେ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ହେଲା, ତାପରେ ଓଡିଶାରେ ବିଭିନ୍ନ ସହର ବିକାଶ ଘଟିଲା, ବୌଦ୍ଧ ଧର୍ମ ଆସିଲା, ଜୈନ ଧର୍ମ ଆସିଲା, ପୁଣି ମନ୍ଦିର ଗୁଡାକ ବିକାଶ ହେଲା ହିନ୍ଦୁ ଧର୍ମରେ, ତାପରେ ଆମର ବାଣିଜ୍ୟ କରିବା ପାଇଁ ଗଲେ। କିନ୍ତୁ ତାର ମୂଳଦୁଆ ଆମର ଏଇ ସବୁ ମାନେ ଯୋଉ ଷ୍ଟୋନ ଏଜ କଲଚର ରୁ ପଡିଛି। ତ ଏଇ ଦୃଷ୍ଟିରୁ ଓଡିଶାର ମାନେ ଆପଣଙ୍କର ଯୋଉ ପ୍ରି ହିଷ୍ଟୋରିକ ଆର୍କିଓଲୋଜି ବା ପ୍ରତ୍ନତତ୍ତ୍ୱ ଯୋଉଟା କି ବହୁତ ରିଚ୍, ଆଉ ତାପରେ ବହୁତ ଲୋକ ବି କାମ ବି କରୁଛନ୍ତି, ଆଉ ବହୁତ ଲୋକ କାମ ବି କରିବାର ଅଛି। ତ ମୁଁ ବର୍ତ୍ତମାନ ଯାହା କରୁଛି ସାର୍, ଏଇଟା ବେସିକାଲି ଯୋଉ ନଲେଜ ଡିସିମିନେସନ, ମାନେ କରନ୍ତୁ ଏତେ ଲୋକ କାମ କରିଛନ୍ତି ଓଡିଶାରେ କି ଭାରତରେ ଆର୍କିଓଲୋଜିରେ, କିନ୍ତୁ ଅନଫର୍ଚୁନେଟଲି ଏଇଟା କମନ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଉ କମନ ଲୋକଙ୍କୁ ଯଦି ଆପଣ କହିବାର ଅଛି, ତାହେଲେ ଆପଣ ଯଦି ଏକାଡେମିକ ଲାଙ୍ଗୁଏଜ ରେ କହିବେ ସେମାନେ ବୁଝିପାରିବେନି। ତାଙ୍କୁ ଆପଣ ବିଭିନ୍ନ ଷ୍ଟୋରି ଫର୍ମ ରେ କହିବାକୁ ପଡିବ, ଅଡିଓ ଭିଜୁଆଲ ରେ କହିବାକୁ ପଡିବ, କ୍ରିସ୍ପ କରିକି କହିବାକୁ ପଡିବ, ସୋ ଦ୍ୟାଟ ସେମାନେ ଆପ୍ରିସିଏଟ କରିବେ। ହଁ, ସେମାନେ ଏପ୍ରିସିଏଟ କରିବେ। କାହିଁକି ଗପ ଆକାରରେ ଯଦି କହିବେ ତାଙ୍କୁ ସେମିତିଆ ବର୍ଣ୍ଣନା କରିବେ, ସେମିତି ଭିଡିଓ ଦେଖେଇବେ, ଫଟୋ ଦେଖେଇବେ, ଆଉ ତାଙ୍କୁ ନେଇକି ଯିବେ, ତ ସେମାନେ ବୁଝିପାରିବେ। ତ ସେଇ କାମଟା ମୁଁ କରୁଛି ଆକ୍ଚୁଆଲି ବର୍ତ୍ତମାନ। ହଁ, ନଲେଜ ଡିସିମିନେସନ ଟା ମୁଁ କରୁଛି, ମାନେ ଷ୍ଟୋରି ଫର୍ମ ରେ ତାକୁ ନେଇକି ଆସୁଛି, ଆଉ କେମିତି କମନ ଲୋକ ତାକୁ ମୋର ଏପ୍ରିସିଏଟ କରିବେ, ସେଇ ଜିନିଷ ମୁଁ କରୁଛି। ମୁଁ ଆମର ଏମିତି ଗୋଟେ ଅର୍ଗାନାଇଜେସନ ଅଛି ବିରାସତହୀନ ଫାଉଣ୍ଡେସନ, ତ ସେଇଟା ଗୋଟେ ସେକ୍ସନ 8 କମ୍ପାନୀ, ତାର ମୁଁ କୋ ଫାଉଣ୍ଡର। ସେଥିରେ ଆମେ ବହୁତ ଲେଖା ଲେଖି କରୁଛୁ, ମାନେ ବ୍ଲଗ ଘରିକା ସବୁ ଲେଖା ଲେଖି କରୁଛୁ। ତା ବ୍ୟତୀତ ବର୍ତ୍ତମାନ ମୁଁ ଗୋଟେ ନିଜର ଟ୍ରାଭେଲ ଡାଏରୀ, ଗୋଟେ ନୂଆ ଓଡିଶା ଟ୍ରାଭେଲ ଡାଏରୀ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଛି, ମାନେ ମାସେ 2 ମାସ ହେଲା। ସେଥିରେ ଏଇ ଷ୍ଟୋରିଜ ଗୁଡାକ ମୁଁ ନେଇକି ଆସୁଛି, ବର୍ତ୍ତମାନ ଓଡିଶାର ବିଭିନ୍ନ ଷ୍ଟୋରିଜ ଗୁଡାକ ନେଇକି ଆସୁଛି। ଗ୍ରେଟ୍। ହେଲେ ଏପଟ ମାନେ ଆମ କୋରାପୁଟ ସାଇଡ ର କିଛି ଷ୍ଟୋରିଜ ତିଆରି ହେଲାଣି? କୋରାପୁଟର ମୁଁ ବ୍ଲଗ ରେ ଲିଖିଛି। ବର୍ତ୍ତମାନ ମୁଁ ଗୋଟେ କାମ କରୁଛି ଆପଣଙ୍କର ଗଦବା ଆଉ ମାଛକୁଣ୍ଡ ଏରିଆର ଗୋଟେ କରୁଛି, ସେଇ ଏରିଆର ଗୋଟେ କରୁଛି। ତାପରେ ଆପଣଙ୍କର ନନ୍ଦପୁର ଯୋଉ ଆପଣଙ୍କର ଜାଣିଥିବେ ଜୈନ ମନ୍ଦିର ସବୁ ଅଛି, ନନ୍ଦପୁରରେ ଯୋଉ ଆପଣଙ୍କର ଏଇ ଶିମିଳିଗୁଡା ପାଖରେ, ବେଶୀ ବାଟ ନୁହଁ ଶିମିଳିଗୁଡା। ସୁବାଇ, ନନ୍ଦପୁର ପୂର୍ବରୁ ସୁବାଇ, ନନ୍ଦପୁର 5 କିଲୋମିଟର ପୂର୍ବରୁ ସୁବାଇ। ତ ସେଇ ଜାଗାରେ ବି ମୁଁ ମାନେ ଦ୍ୟାଟ୍ସ ଅଲସୋ ଭେରି ଇଣ୍ଟରେଷ୍ଟିଂ ଏରିଆ। ତାପରେ ଏମିତି ବହୁତ ଗୁଡେ ଜିନିଷ ଅଛି ଯୋଉଟା କି ମୁଁ କରିଛି। ମୁଁ ଥରେ ଦିଥର କୋରାପୁଟ ଯାଇଛି, ବେଶୀ ଯାଇନି। ଏଇ 2 ବର୍ଷ ହେଲା ମୁଁ ଆସିଛି, ମୁଁ 2 ଥର ଏ ଭିତରେ କୋରାପୁଟ ଯାଇଛି। ଆଉ ଜୟପୁର ସହିତ ମୋର ବହୁତ ଭଲ କନେକ୍ସନ, କାହିଁକି ମୋ ପ୍ରଥମ ଜୀବନର 6 ବର୍ଷ ମୁଁ ଜୟପୁରରେ ଥିଲି। ମୋ ବାପା ଥିଲେ ବିକ୍ରମ ଦେବ କଲେଜରେ, ଲେକ୍ଚରର ଥିଲେ 1970s ରେ। ସେତେବେଳେ ମୋ ଜୀବନର ପ୍ରଥମ 6 ବର୍ଷ। ତାଙ୍କ ନାଁଟା ନାରାୟଣ ମିଶ୍ର। ହଁ, ସିଏ ବିକ୍ରମ ଦେବ କଲେଜ ଜୟପୁରରେ ଜୁଲୋଜିର ଏଚଓଡି ଥିଲେ। ମାନେ ସେଇ ସମୟରେ 70s କଥା କହୁଛି। ସେଇ ସମୟରେ ମୋ ମା ବାପାଙ୍କ ସାଙ୍ଗରେ ମୁଁ ପ୍ରାୟ ପୁରା କୋରାପୁଟ ସବୁଆଡେ ଦେଖିଛି ସେଇ ସମୟରେ। ଅବଶ୍ୟ ବହୁତ ଛୋଟ ଥିଲି, 2-3 ବର୍ଷ। ଧାନର ଉତ୍ପତ୍ତି ସହିତ ଆପଣଙ୍କର ଜୀବନର ଉତ୍ପତ୍ତି ହେଇଯାଇଛି ଆଉ। ସେଇଠି ଗୋଟେ ପରଜା ସ୍ତ୍ରୀ ଲୋକ ଥିଲା, ସିଏ ମତେ ମାନେ ଆମ ଘରେ ସେ କାମ କରେ, ମାନେ ସି ହ୍ୟାଡ ଲିଟରାଲି ବ୍ରଟ୍ ମି ଅପ୍। ମାନେ ତ ମୁଁ ସେଇଥିପାଇଁ ଇମୋସନାଲି ଆଟାଚ କୋରାପୁଟ ସହିତ। ହଁ, କାହିଁକି ମୁଁ ପ୍ରଥମ ସ୍କୁଲ ଯାଇଛି ଜୟପୁରରେ। ଆପଣଙ୍କ ମାନେ ଆପଣଙ୍କର ଯୋଉ ରଜାଙ୍କର ପ୍ୟାଲେସ ଯୋଉ ମିଡିୟମ ସ୍କୁଲ ଥିଲା, ହଁ, ସେଇଠି ମୁଁ ପଢିବାକୁ ଯାଉଥିଲି। ଛୋଟ ଥିଲି ସେତେବେଳକୁ, ମାନେ ପ୍ରି ସ୍କୁଲ କୁହାଯାଏ ସେଇଟା। ଜଣେ ସାଇକେଲରେ ଜଣେ ମତେ ବସେଇକି ନେଇକି ଯାଉଥିଲେ, ଜଣେ ଆମ ବାପାଙ୍କର ଜଣେ ଅଫିସରେ ଜଣେ ବିୟର ଥିଲେ, ଆପଣ ନିଜର ଜୀବନର ଆର୍କିଓଲୋଜି ଟାକୁ ମନେ ରଖିଛନ୍ତି। ନାଇଁ, ମତେ ବହୁତ ପିଲାଦିନ କଥା ମୋର ସବୁବେଳେ ମୋ ପାଇଁ ସୋର୍ସ ଅଫ ଇନ୍ସପିରେସନ। ଆଉ ବୋଧେ ସେଇ କୋରାପୁଟର ସେଇ ଜଙ୍ଗଲ, ପାହାଡ, ଝରଣା, ସେଗୁଡାକ ମୋ ମନ ଭିତରେ ମାନେ ବି କେମିତି ମୁଁ ଜାଣିନି, ସେଗୁଡା ବୋଧେ ମାଇଣ୍ଡ ରେ ରହିଯାଇଛି। ସେଇଟା ମତେ ପରେ ଇନଫ୍ଲୁଏନ୍ସ କରିଛି ଲାଇଫରେ ଏଇ କାମ କରିବା ପାଇଁ। ନାଇଁ, ମୁଁ ତ ଜଣେ ସାମ୍ବାଦିକ ଭାବରେ କାମ କରେ। ମୁଁ ଯେତେବେଳେ ନବରଙ୍ଗପୁର ଅଞ୍ଚଳରେ କାମ କରୁଥିଲି 2000 ସେଇ ଆରାଉଣ୍ଡରେ, ସେତେବେଳେ ମୁଁ ଦେଖିଛି ଯେ ମାନେ ମାଟି ତଳୁ ଯେତେବେଳେ କିଛି ମୂର୍ତ୍ତି ଯାକ ପାଆନ୍ତି ଲୋକମାନେ, ସେଠି ମୁଁ ଦେଖିଛି ଗୋଟେ ଗୋଟେ ପ୍ଲାଟଫର୍ମରେ ବିଷ୍ଣୁଙ୍କର ମୂର୍ତ୍ତି, ଶିବଙ୍କର ମୂର୍ତ୍ତି ଏବଂ ଦେବୀଙ୍କର ମୂର୍ତ୍ତି, ସେମିତି ଗୋଟେ ଗୋଟେ ପ୍ଲାଟଫର୍ମରେ ସବୁ ଯାକ ବାହାରିଛି। ମାନେ ବୋଧହୁଏ ଆମର ଗୋଟେ ବହୁତ ଉଚ୍ଚ ଚେତନାର ଗୋଟେ ସଭ୍ୟତା ଥିଲା,
ଯୋଉଠି ହୁଁ କି ଶୈବ, ଶାକ୍ତ ଏବଂ ବୈଷ୍ଣବ ଏଇ ତିନିଟିକୁ ଏକାକାର କରି ପୂଜା କରିବାର ସାଧନା ହୁଁ କରିବାର ଗୋଟେ ଇଏଟେ ଥିଲା। ତେଣୁ ଆମେ ହୁଁ ଯୋଉ ଗୋଟେ ଟ୍ୟାଗଟେ ଲଗାଉଛେ ଯେ ଗୋଟେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ, ପଛୁଆ ଜିଲ୍ଲା, ବୋଧହୁଏ ଆମେ ବହୁତ ଉନ୍ନତ ଥିଲେ, କିନ୍ତୁ ସେ ହୁଁ ଉନ୍ନତଟାକୁ ଆମେ ଭୁଲି ଯାଇଛେ, ସେଥିପାଇଁ ପଛୁଆ କହିଦଉଛେ ଆମେ। ନାଇଁ ସତ କଥା, ମାନେ ଗୋଟେ ଜିନିଷ ହଉଛି ପଛୁଆ ତ କେବେ ବି ନୁହଁ। ପଛୁଆ ଯଦି ବି କୋରାପୁଟ କୁହାହଉଛି ଏଇଟା ଆମ ମାନଙ୍କ ପାଇଁ ଭୁଲ, ମାନେ ଆମେ ନିଜେ ହିଁ ତାକୁ କରିଛେ। ହୁଁ ଯୋଉ ଆମର ଯୋଉ ଟ୍ରେଡିସନାଲ ନଲେଜ ସିଷ୍ଟମ, ଯୋଉ ଆମର ଜଙ୍ଗଲ ସହିତ ଯୋଉ ଆମର ରିଲେସନସିପ, ତାକୁ ଆମେ ବର୍ତ୍ତମାନ ଭୁଲି ଯାଇଛେ। ହୁଁ ଆଉ ଆମର ଯୋଉ ସେଇଟା ଆସ୍ତେ ଆସ୍ତେ ବନ୍ଦ ହେଇକି, ମାନେ ଭୁଲି ଯାଇକି ହୁଁ ଆମେ ପଶ୍ଚିମ ଯୋଉ ମାର୍କେଟ ଫୋର୍ସ ହେଲା, ଆପଣଙ୍କର ଯୋଉ କନଜ୍ୟୁମରିଜିମ ପଛରେ ଆମେ ହୁଁ ଗୋଟେ ବାୟା ଭଳିଆ ପଡିଛେ। ତା ହୁଁ ଫଳରେ ଆମେ ଗରିବ, ଏବେ ବର୍ତ୍ତମାନ ସିଚୁଏସନ ପରେ ଏବେ ହୁଁ ଲୋକମାନେ ପୁଣି ବୁଝିବାକୁ ଗଲେଣି ଯେ ଆମେ କେତେ ବଡ ଭୁଲ କରିଛେ ହୁଁ ଜୀବନରେ। ହୁଁ ତ ଏଇ ଯୋଉ ମାୟା ମୋହ ଯୋଉ ଅଛି ବଡ ସହରର, ହୁଁ ବା ଆପଣଙ୍କର ଯୋଉ କନଜ୍ୟୁମର ଗୁଡସ୍ ହେଲା, ହୁଁ ଫୋନ ହେଲା, କାର ହେଲା, ବଙ୍ଗଳା ହେଲା, ଏୟାର କଣ୍ଡିସନ ହେଲା, ହୁଁ ତାପରେ ଆମେ ଯୋଉ ପଢିଲେ ତାର କଣ ପରିଣାମ ବର୍ତ୍ତମାନ ଜଣା ପଡୁଛି। ତ ହୁଁ ସେଇଟା ହିଁ। ଆଉ କିନ୍ତୁ କୋରାପୁଟ ଆମେ ଯେତେବେଳେ କହିବା ତ ବହୁତ ମାନେ ଉନ୍ନତ, ମାନେ ଏକ ତ ଆଦିବାସୀ ସଂସ୍କୃତି ଅଛି କୋରାପୁଟରେ, ହୁଁ ଯିଏ ହଜାର ହଜାର ବର୍ଷ ତଳର। ହୁଁ ତା ବ୍ୟତୀତ ଇଭେନ ସମୁଦ୍ରଗୁପ୍ତ ଯିଏ ଗୁପ୍ତ ରାଜା ଯିଏ ଥିଲେ, ହୁଁ ଏମ୍ପରର ହୁଁ ଥିଲେ, ସିଏ ନିଜେ ହିଁ ଆସିଥିଲେ କୋରାପୁଟ, ଯେତେବେଳେ ତାକୁ ସେ କହୁଥିଲେ ମହାକାନ୍ତାର, ମାନେ ହୁଁ ଏଣ୍ଟା ରାୟଗଡା କୋରାପୁଟ ଏରିଆକୁ ମାନେ ଏକଦମ ହୁଁ ଘଞ୍ଚ ଜଙ୍ଗଲ ଥିଲା, ସେଟାକୁ ସେ ମହାକାନ୍ତାର କହିଥିଲେ। ଆଉ ସେଇ ହୁଁ ତାଙ୍କର ଯେତେବେଳେ ଆମେ କହୁଛେ ରେଫରେନ୍ସ ପାଉଛେ, ଏହା ଅର୍ଥ ଯେ ସେଇଠି ଡେଫିନେଟଲି ବହୁତ ଗୁଡେ ଲୋକ ସେଠି ଚଳାଚଳ ଥିବ, ମାନେ ସେଥିପାଇଁ ଆମେ ଏତେ ମୂର୍ତ୍ତି ପାଉଛେ। ହଁ ନହେଲେ ଜୈନ ମୂର୍ତ୍ତି ଆମେ ସୁବାଇରେ ପାଉଛେ, ତାପରେ ଆପଣଙ୍କର ଜଷ୍ଟ ବର୍ଡରରେ ଛତିଶଗଡରେ ବସ୍ତର ଏରିଆରେ ହୁଁ ସେଠି ବି ପାଉଛେ। ହୁଁ ତ ଯଦି ଏତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି, ହୁଁ ଆପଣ କହୁଛନ୍ତି ନବରଙ୍ଗପୁରରେ, ହଁ ଆଉ ଯଦି ଯଦି ସେମିତି ଲୋକ ନଥାନ୍ତେ, ସେଭଳିଆ ସଭ୍ୟତା ନଥାନ୍ତା, ହୁଁ ତାହେଲେ କେବେ ବି ଆମେ ଏଇ ସବୁ ଜିନିଷ ପାଇନଥାନ୍ତେ। ଥାନ୍ତେ। ଏଗୁଡିକର ହଁ, ବୋଧହୁଏ ଆମେ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ ଗବେଷଣା ଦରକାର ଏଇ ଅଞ୍ଚଳର। ଷ୍ଟ୍ରକ୍ଚର୍ଡ ଆଉ ହୋଲିଷ୍ଟିକ ଦରକାର, ମାନେ ଦରକାର। ଖାଲି ଖାଲି ଆର୍ଟ ହିଷ୍ଟୋରିଆନ ନୁହଁ, ଆପଣଙ୍କର ସବୁ ପ୍ରକାର ସାଇଣ୍ଟିଷ୍ଟ ମାନେ ଆସିବା ଦରକାର। ହଁ ମାନେ ଲାଇଫ ଯୋଉମାନେ ଲାଇଫ ଯୋଉମାନେ ଏଗ୍ରିକଲଚରରେ କାମ କରୁଛନ୍ତି, ଯୋଉମାନେ କ୍ଲାଇମେଟ ଚେଞ୍ଜ ଉପରେ କାମ କରୁଛନ୍ତି, ଯୋଉମାନେ ଆନ୍ଥ୍ରୋପୋଲୋଜିରେ କାମ କରୁଛନ୍ତି, ଯୋଉମାନେ ଆର୍କିଓଲୋଜିରେ କାମ କରୁଛନ୍ତି, ସମସ୍ତଙ୍କର ଲିଟରେଚର ଆସିବା ବି ଦରକାର। କାମ କରୁଛନ୍ତି, ଯେମିତି କି ଆମେ ଲିଟରେଚରରେ ଆମର କ୍ଲେମ ବି ଆମେ କରୁଛେ ଯେ କାଳିଦାସଙ୍କର ଜନ୍ମ ଏଇଠି ହେଇଥିଲା, କାରଣ ରାମଗିରିର ଯୋଉ ପାହାଡରେ ମେଘ ଚୁମ୍ବନ କରୁଥିଲା, ହୁଁ ତାର ମେଘ ଚାଲି ଚାଲି ଯାଏ ରାମଗିରି ହୁଁ ଅଞ୍ଚଳରେ, ତାକୁ ମଧ୍ୟ ହୁଁ ଯୋଉ ଗବେଷଣା କରିବାର ଆବଶ୍ୟକତା ରହିଛି, ହୁଁ ରାମଙ୍କର ଆସିବା, ଏଇ ସବୁ ଯାକୁ ନେଇକି ବୋଧହୁଏ ବହୁତ ଗବେଷଣାର ଆବଶ୍ୟକତା ରହିଛି। ରାଇଟ। ଆଉ ଦଣ୍ଡକାରଣ୍ୟର ପାର୍ଟ ଥିଲା ହୁଁ କୋରାପୁଟ ଆପଣଙ୍କର। ହୁଁ ଆଉ ଯଦି ଆମେ ସଙ୍କାଳିଆ ଯୋଉ ଥିଲେ, ଏଚ ଡି ସଙ୍କାଳିଆ, ଯାହାକୁ ଫାଦର ଅଫ ଇଣ୍ଡିଆନ ଆର୍କିଓଲୋଜି କୁହାଯାଏ, ହୁଁ ହୁଁ ତ ପ୍ରକୃତରେ ଶ୍ରୀଲଙ୍କାରେ ଲଙ୍କା ନଥିଲା ଯୋଉ ଆମେ କହୁଛେ ବର୍ତ୍ତମାନ। ହଁ ହଁ ତ କାହିଁକି ଲଙ୍କାର ଆମର ଯୋଉ ଆର୍ଯ୍ୟବ୍ରତ, ଯୋଉ ଭାରତର ଯୋଉ ଅଣ୍ଡରଷ୍ଟାଣ୍ଡିଂ, ହୁଁ ସେଇଟା ଗୋଦାବରୀ ତଳକୁ ନଥିଲା। ଓ, ଗୋଦାବରୀ ତଳେ କଣ ଥିଲା, ରାମାୟଣ ସମୟରେ ହୁଁ ଲୋକ ଜାଣିନଥିଲେ। ଓ, ଆଉ ସେଇ ସମୟରେ ଆମର ଏଇ ଯୋଉ ମହାନଦୀ ହେଲା କି ଆମର ଗୋଦାବରୀ ନଦୀ ହେଲା, ସେମାନେ ସମୁଦ୍ର ଭଳିଆ ଦେଖା ଯାଉଥିଲେ। ମାନେ ଓହୋ ବହୁତ, ମାନେ ଯେତେବେଳେ ବନ୍ୟା ଫନ୍ୟା ଆସୁଥିଲେ, ସେମାନେ ବହୁତ ଦେଖା ଯାଉଥିଲେ। ହୁଁ ଆପଣ କେବେ ବି ଗୋଟେ ସମୁଦ୍ର ଉପରେ ଆପଣ ଗୋଟେ ସେତୁ ବନ୍ଧ ବାନ୍ଧି ପାରିବେ କି? ମାନେ ଏଇଟା ଅସମ୍ଭବ। ହଁ ତ ସେଇଟା ନଦୀ ଉପରେ ଆପଣ ଗୋଟେ କରିପାରିବେ, ସେଇଟା ସେତୁ ବନ୍ଧରେ ବାନ୍ଧି ପାରିବେ। ହୁଁ ହୁଁ ତ ତ ମୋଷ୍ଟ ଅଫ ଦ, ମାନେ ଆପଣଙ୍କ ରାମାୟଣର ଯୋଉ ଏଣ୍ଟାୟାର 14 ବର୍ଷର ଯୋଉ ରାମଙ୍କର ବନବାସ, ହୁଁ ମୋଷ୍ଟଲି ଆପଣଙ୍କ କୋରାପୁଟ ଆଉ ବସ୍ତର ଏରିଆରେ ହିଁ ହେଇଥିଲା। ହଁ ହଁ ଆଉ ତାପରେ ସୋନପୁର କୁ ଆମେ ସଙ୍କାଲିଆ ଲଙ୍କା ବୋଲି କହୁଛନ୍ତି, ମାନେ ହୁଁ ଯୋଉ ଆମର ବଲାଙ୍ଗୀର ସୋନପୁର ଯୋଉ ଅଛି, ହଁ ହଁ ଯୋଉଠି ମହାନଦୀ ଆଉ ତେଲ ନଦୀ ମିଶିଛି। ମୁଁ ତାହେଲେ ମିଶିଛି। ହଁ, ମୁଁ ଯାଇଛି ସେଠି ଆଉ ବସିଛି। ସେଇଠି ବି ଗୋଟେ ସାଇଟ ବାହାରିଛି, ଆର୍କିଓଲୋଜିକାଲ ସାଇଟ ବାହାରିଛି, ସେ ରାମାୟଣ ସମୟର। ହଁ ତାକୁ ଅସୁରଗଡ କୁହାଯାଏ। ହଁ ସେଇଟା ଜଷ୍ଟ ସେଇଟା ନଦୀ ଆରପଟେ, ମହାନଦୀ ଆରପଟେ। ହଁ ହଁ ସେଇଟା ଅସୁରଗଡ ବୋଲି କୁହାଯାଏ। ଆଉ ସେଇଠି ଗୁଡାଏ ଏଭିଡେନ୍ସ ପାଇଛନ୍ତି। ହୁଁ ତା ବ୍ୟତୀତ ଆପଣ ଆଜିକା ଯୁଗରେ ସେଇ ମାନେ ଦଶହରା ପୂର୍ବରୁ ହୁଁ ଆପଣଙ୍କର ସେଇଠି ଗୋଟେ ଦିନ ସେଇଠି ହନୁମାନଙ୍କୁ ପୋଡା ଯାଏ। ଓହୋ ସୋନପୁରରେ ହଁ କାହିଁକି ଆସିକି ସୋନପୁର ଲଙ୍କାକୁ ଆସିକି ହନୁମାନ ଧ୍ୱଂସ କରିକି ପୋଡିକି ହୁଁ ପଳେଇଥିଲେ। ତ ହୁଁ ସେଇଟାକୁ ସେମାନଙ୍କୁ ଗୋଟେ ଲାଗେ ଯେ ଗୋଟେ ଅପମାନ ଭଳିଆ ଲାଗେ। ତ ହୁଁ ସେଥିପାଇଁ ସେମାନେ ହନୁମାନର ଲାଞ୍ଜ କରିକି ମାଟିରେ ମୂର୍ତ୍ତି ତିଆରି କରିକି ପିଲାମାନେ ଟାଣନ୍ତି। ତାପରେ ସେଟାକୁ ତାକୁ ସେ ହନୁମାନଙ୍କୁ କ୍ରସ କରିଦିଆଯାଏ, ମାନେ ତାକୁ ମାଟି ପୁରା ଭାଙ୍ଗି ଦିଆଯାଏ ଆଉ ହୁଁ ତାକୁ ପୋଡାଯାଏ। ତ ସେଇ ଓକେ ଟ୍ରେଡିସନ ଟା ସେଇଠି ଅଛି। ଆଉ ହୁଁ ସେଇଠି ଆପଣ ଦେଖିବେ ଲଙ୍କେଶ୍ଵର ମନ୍ଦିର ଅଛି ମହାନଦୀ ଭିତରେ ଆପଣଙ୍କର ହୁଁ ସୋନପୁରରେ। ତ ହଁ ଏଇ ଗୁଡାଏ ଏଭିଡେନ୍ସ ରୁ ଆମେ ଯାହା କୁହାହଉଛି ଯେ ସଙ୍କାଲିଆ ଆମର ଫାଦର ଅଫ ଇଣ୍ଡିଆନ ଥିଲେ
ଯଦି ରାମାୟଣ କେବେ ବି ହେଇଥିବ ଏଇଟା ଡେଫିନେଟଲି ଏଇ ଏରିଆରେ ହିଁ ହେଇଥିଲା, ଆପଣଙ୍କର ଲଙ୍କା ବି ହେଇଥିଲା ଆଉ ଆପଣଙ୍କର ଏ ଦଣ୍ଡକାରଣ୍ୟ ଏରିଆରେ ହିଁ ଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆମେ ତାକୁ କ୍ୟାଶ ଇନ୍ କରିପାରୁନାହିଁ, ଆମର ମାନେ ପଲିସି ଭିତରେ ନାହିଁ ଯେ ହଁ ତାକୁ ପ୍ରମୋଟ କରିବା କିମ୍ବା ତାକୁ ଗୋଟେ ହାଇଲାଇଟ କରିବା ଏବଂ ହଁ ତାକୁ ନେଇକିରି ଆମର ରାଜ୍ୟଟାକୁ ଗୋଟେ ଆମେ ଟୁରିଷ୍ଟ ଯଦି ରାମାୟଣ ସର୍କିଟ ଆମେ ତାକୁ ଯଦି କରିପାରିବା ତାହେଲେ ଆମେ ବହୁତ କିଛି ଆମେ ସେଇଠୁ ମାନେ ମାନେ ଲୋକଙ୍କୁ ବି ବହୁତ ଆଟ୍ରାକ୍ଟ, ମୁଁ ଲେଖିଛି ତାପରେ ଗୋଟେ ବ୍ଲଗ ଲେଖିଛି ହଁ ହଁ ତାପରେ, କିନ୍ତୁ ଆହୁରି ଦରକାର ମାନେ ବହୁତ ପପୁଲାର ମିଡିୟମ ରେ ଏଇ ସବୁ ଜିନିଷ ଗୁଡାକ ଲୋକଙ୍କ ପାଖକୁ ନେଇକି ଆସିବା ଦରକାର, ସୋ ଦ୍ୟାଟ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହବ ଆଉ ଲୋକ ଜାଣିବେ, ତ ସେୟା ହଉଛି ଆଉ। ତେବେ ଆମେ ଯଦି ଦେଖିବା ଅନେକ ଲୋକ ଏଥିରେ ସାମିଲ ହେବା ଦରକାର, ବର୍ତ୍ତମାନ ଯୁବଗୋଷ୍ଠୀ ମଧ୍ୟ ସାମିଲ ହେବା ଦରକାର, ସିଓର ତେବେ ସିଓର ସାର୍। ସେମାନେ କ୍ୟାରିୟର କେମିତି ଗଠନ କରିପାରିବେ ପ୍ରତ୍ନତତ୍ତ୍ୱବିତ୍ ଭାବରେ? କିଛି ପ୍ରତ୍ନତତ୍ତ୍ୱ, ହଁ ସାର୍ ମୁଁ କହୁଛି, ଗୋଟିଏ ଜିନିଷ ହଉଛି ପ୍ରତ୍ନତତ୍ତ୍ୱରେ ଆପଣଙ୍କର ସରକାରୀ ଚାକିରି ତ ବର୍ତ୍ତମାନ ମିଳିବା ବହୁତ କଷ୍ଟ, ଆପଣ କାହିଁକି କିନ୍ତୁ ଗୋଟେ ଆପ୍ଲାଏଡ ଫିଲ୍ଡ ଅଛି ଆପଣଙ୍କର, ଗୋଟେ ହଉଛି ଆପଣଙ୍କର ଟୁରିଜିମ ହେଲା, ବହୁତ ଗୁଡେ ଆପଣ ଦେଖିବେ ଭାରତରେ ଟୁର ଗାଇଡ ମାନେ ଯୋଉମାନେ ଅଛନ୍ତି ସେମାନେ ସବୁ ହିଷ୍ଟ୍ରି କିଏ ପାଠ ପଢିଛନ୍ତି, କିଏ ପଢିନାହାନ୍ତି ବି, ଅନ୍ୟ ସବଜେକ୍ଟ କିଏ କମର୍ସ ପଢିଛି କିଏ ପଢିଛି, ସେମାନେ ଗୋଟେ ଜୀବିକା ନାଁରେ ଗୋଟେ ସେମାନେ ଆସିକି ଏଇଟା କରୁଛନ୍ତି, କିନ୍ତୁ ଯଦି ଆମ ଆର୍କିଓଲୋଜି ବା ପ୍ରତ୍ନତତ୍ତ୍ୱର ପିଲାମାନଙ୍କୁ ଯଦି ଆମର ସେଇ ଟ୍ରେନିଂ ଟା ଦିଆଯିବ, ସେ ଓରିଏଣ୍ଟେସନ ଟା ଦିଆଯିବ, ଆଇ ଥିଙ୍କ ଗୁଡାଏ ଆମର ମାନେ ଟୁରିଜିମରେ ସେମାନେ ଅବଜର୍ଭ ହେଇପାରିବେ, କାହିଁକି ବହୁତ ଆଜିକା ଯୁଗରେ ବହୁତ ନଲେଜ ସିକିଂ ଟୁରିଷ୍ଟ ଅଛନ୍ତି, ହଁ ଏମିତି ମାନେ କମନ ଟୁରିଷ୍ଟ ବି ଅଛନ୍ତି, ନଲେଜ ସିକିଂ ମାନେ ମନେ କରନ୍ତୁ କୋଣାର୍କ କିଏ ଆସିବାକୁ ଚାହୁଁଛି ବା ଭୁବନେଶ୍ୱର କିଏ ଆସିବାକୁ ଚାହୁଁଛି, ତାଙ୍କ ମନ୍ଦିର ବିଷୟରେ ଆପଣଙ୍କୁ ସେମାନେ ଜାଣିବାକୁ ଚାହୁଁଛନ୍ତି, ମାନେ ଅଥେଣ୍ଟିକ ଇନଫର୍ମେସନ ଷ୍ଟୋରିଜ ବିହାଇଣ୍ଡ ଜାଣିବାକୁ ଚାହୁଁଛନ୍ତି, ତ ସେମାନେ ଡେଫିନେଟଲି ଗୋଟେ ଭଲ ଯେ ନଲେଜେବୁଲ ଲୋକ ତା ପଛରେ ଯାଏ। ଆମର ଏଠି ଗାଇଡ ମାନେ ମାନେ ଆପଣ ମାନେ ସାଇକେଲ ଟଣା ଗାଇଡ ବୋଲି ଆମେ ଭାବନ୍ତି, କିନ୍ତୁ ମନେକର ମତେ ମୁଁ ବେଳେ ବେଳେ କରେ, ମାନେ ମତେ ଡାକନ୍ତି, ତ ମୋର ପୁରା ଅଲଗା ପ୍ରକାର ମୋର ଫିସ୍ ବି ଅଲଗା ଆଉ ମୋର ପୁରା ମାନେ ସବୁ ପ୍ରକାର ଅଲଗା, ହଁ ମାନେ ନିଶ୍ଚିତ ସେମିତିଆ, ଭାବରେ ତାର ବର୍ଣ୍ଣନାଟା ଅଲଗା ରହିବ, ତାକୁ ହଁ ତା application ଅଲଗା ବର୍ଣ୍ଣନା ଟା ରହିବ। ଅଲଗା ରହିବ, ତାର ବର୍ଣ୍ଣନା ଟା ଅଲଗା ରହିବ, ତାର ସେଇଭଳିଆ ଲେବଲ ରେ ମୁଁ କରେ, ହଁ ତ ସେଇଥିପାଇଁ ସେମିତିଆ ଏଭଳିଆ ବହୁତ ଲୋକଙ୍କର ବର୍ତ୍ତମାନ ଡିମାଣ୍ଡ, ମତେ ବହୁତ ପ୍ରକାର ଫୋନ ବି ଆସେ, ମୁଁ କରିପାରେନି, ତ ଯୋଉମାନେ ଆସନ୍ତି ମାନେ ଆମେ ଫରେନ ରୁ ବି ଆସନ୍ତି ଯୋଉମାନେ ମାନେ ରିଏଲି ନଲେଜ ସିକିଂ ଟୁରିଷ୍ଟ, ତ ସେଇମାନଙ୍କ ପାଇଁ ଆପଣ ପ୍ରତ୍ନତତ୍ତ୍ୱରେ ବହୁତ ଗୁଡେ ଜିନିଷ ଅଛି। ତା ବ୍ୟତୀତ ଆପଣଙ୍କର ଏଣ୍ଟରଟେନମେଣ୍ଟ ରେ ମନେ କରନ୍ତୁ ବର୍ତ୍ତମାନ ଏପିକ ଚ୍ୟାନେଲ ଯେମିତି ଆସୁଛି, ଡିସ୍କଭରୀ ଆସୁଛି, ନ୍ୟାସନାଲ ଜିଓଗ୍ରାଫି ଆସୁଛି, ତ ବିଭିନ୍ନ ପ୍ରକାର ଚ୍ୟାନେଲ ଯୋଉ ଆସୁଛି, ତାପରେ ୟୁଟ୍ୟୁବ ଚ୍ୟାନେଲ ସରକାର ଯୋଉ ତିଆରି ହଉଛି ବର୍ତ୍ତମାନ, ସେଇଥିରେ ବି ଆପଣଙ୍କର ପ୍ରତ୍ନତତ୍ତ୍ୱକୁ ଆପଣ କେମିତି ଦେଖେଇ ପାରିବେ ଲୋକଙ୍କୁ, ଯଦି ଠିକ ଭାବରେ ଦେଖେଇ ପାରିବେ ମାନେ ପ୍ରେଜେଣ୍ଟ କରିପାରିବେ, ସେଥିରେ ବି ବହୁତ ଆପଣଙ୍କର କ୍ୟାରିୟର ମାନେ କରିପାରିବେ ସେଥିରେ ଭଲ। ତାପରେ ବର୍ତ୍ତମାନ ମ୍ୟୁଜିୟମ ଗୋଟେ ବର୍ତ୍ତମାନ ଆଗରୁ ଯୋଉ ଥିଲା, ଆଜି ଖାଲି ଗୋଟେ ଷ୍ଟେଟ ର ଗୋଟେ ମ୍ୟୁଜିୟମ ହବା ବା ଇଏ ହବ ସେମିତି ନାହିଁ ବର୍ତ୍ତମାନ, ଏବେ ଲୋକଙ୍କର ପର୍ସନାଲ ମ୍ୟୁଜିୟମ, ପ୍ରାଇଭେଟ ମ୍ୟୁଜିୟମ ର କନସେପ୍ଟ ବି ଆସିଗଲାଣି ବର୍ତ୍ତମାନ। ଆଜି ଭୁବନେଶ୍ୱର ସହରରେ ପ୍ରାୟ 15ଟା ଖଣ୍ଡେ ମ୍ୟୁଜିୟମ ଅଛି, ଲୋକମାନଙ୍କର ନିଜର ବି ଅଛି, ପର୍ସନାଲ ମ୍ୟୁଜିୟମସ ବି ଅଛି। ଭୁବନେଶ୍ୱର ତ ଆଉ ବମ୍ବେ କି ଆପଣ ବାଙ୍ଗାଲୋର କି ଦିଲ୍ଲୀ ଭଳିଆ ସହରରେ ତ ଶହ ଶହ ମ୍ୟୁଜିୟମସ ଅଛି, ମାନେ ପର୍ସନାଲ ମ୍ୟୁଜିୟମ ଅଛି, ଯେମିତି ଲୋକ ଗୋଟେ ଆଣ୍ଟିକ କଲେକ୍ସନ ରଖନ୍ତି ଘରେ, ମନେ କରନ୍ତୁ ଗୋଟେ 1,00,000 ଟଙ୍କାର ଶାଢୀଟେ ରଖନ୍ତି, ଏଜ ଏ ମାନେ ଗୋଟେ ସେଟା କଣ କହନ୍ତି, କଲେକ୍ଟର୍ସ ଚଏସ୍ ବା କଲେକ୍ଟର୍ସ ଇଏ ବୋଲି ରଖନ୍ତି, ସେଇଭଳିଆ ଲୋକମାନେ ଆଜିକାଲି ଚାହୁଁଛନ୍ତି ଯେ ତାଙ୍କର ଗୋଟେ ପର୍ସନାଲ ମ୍ୟୁଜିୟମ ଟେ ଥାଉ। ମନେ କରନ୍ତୁ ମୋ ବାପା କି ମୋ ଜେଜେବାପା ଗୋଟେ କଣ ଗୋଟେ ଭଲ କାମ କରିଥିଲେ, ଆଉ ତାଙ୍କର ନାଁରେ ମୁଁ ଗୋଟେ ମ୍ୟୁଜିୟମ ଟେ କରିବାକୁ ଚାହୁଁଛି, ତାଙ୍କର ଯୋଉ କାମ ଗୁଡାକୁ ମୁଁ ଦେଖିବାକୁ ଚାହୁଁଛି, ତ ଏମିତି ବହୁତ ପ୍ରକାର ଲୋକ, ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ଆସିଲାଣି, ସିଆକୁ ବର୍ତ୍ତମାନ ମାର୍କେଟ ରେ ଟ୍ୟାପ କରିହବ, ସେଥିରେ ପ୍ରତ୍ନତତ୍ତ୍ୱର ବହୁତ ଡିମାଣ୍ଡ ଅଛି। ତ ହଁ, ତାପରେ ଆର୍ଟ ହେଲା, କ୍ରାଫ୍ଟ ହେଲା, ତାପରେ ଆପଣଙ୍କର ସେଇଗୁଡାକ କେମିତି ଆପଣ କଣ୍ଟେମ୍ପୋରାରୀ ୟୁଜ ହେଇପାରିବ, ତ ଏମିତି ବହୁତ ଗୁଡେ ଜିନିଷ ଆପଣ ଯଦି, କିନ୍ତୁ ହଁ ଯଦି ଖାଲି ସେଇ ପ୍ରତ୍ନତତ୍ତ୍ୱ ପଢିବେ ମୁଁ ଚାକିରି ଗୋଟେ କରିବି ତାହେଲେ ହବନି, ଆପଣଙ୍କୁ ବି ତା ସାଙ୍ଗରେ ଏଇ ସ୍କିଲ୍ ଗୁଡାକ ବି ଡେଭଲପ କରିବାକୁ ପଡିବ, ଆଉ ହଁ ଆଉ ତାପରେ ଯୁଗକୁ ଦେଖିକି ଆପଣଙ୍କୁ ନିଜକୁ ଚେଞ୍ଜ କରିବାକୁ ପଡିବ, ତାହେଲେ ଯାଇକି ହବ। ତେବେ ବେସିକ ଏକାଡେମିକ ଯୋଉ ପାର୍ଟଟା, ସେ ପାର୍ଟରେ ଜଣେ ମାନେ କେମିତି ଏଣ୍ଟର କରିବ?
ମାନେ ମାନେ କୋଉ ପ୍ରଫେସର ହେବା ପାଇଁ, ଲେକ୍ଚରର ହେବା ପାଇଁ? ପ୍ରୋଫେସନଟେ ନେବା ପାଇଁ ମାନେ ହଁ, ଆର୍କିଓଲଜିଷ୍ଟ ଗୋଟେ ସେଇଟା ବେସିକ୍। ତ ଆପଣଙ୍କର ସେ ୟୁଜିସି କ୍ଲିୟର କରିବାକୁ ପଡିବ, ତାପରେ କୋଉ ୟୁନିଭର୍ସିଟିରେ କୋଉ କେତେବେଳେ ପୋଷ୍ଟ ବାହାରୁଛି, ତା ବାଦ ନାଇଁ ଗୋଟେ ଆପଣଙ୍କର ପଢିବ କେମିତି ଗୋଟେ ପିଲାଟିଏ ମନେକର କୋରାପୁଟର ହଁ ପିଲାଟି ଗୋଟେ ଆପଣଙ୍କର ଜାଣିବା ବିଭିନ୍ନ ୟୁନିଭର୍ସିଟିରେ ଇଣ୍ଡିଆରେ ଅଛି ଆର୍କିଓଲୋଜି ଗୋଟେ ପୋଷ୍ଟ ଗ୍ରାଜୁଏଟ ସବଜେକ୍ଟ। ତା ଓହୋ ବ୍ୟତୀତ ଏମଏସ୍ ୟୁନିଭର୍ସିଟି ବରୋଦା ଆଉ ଆହ୍ଲାବାଦ ୟୁନିଭର୍ସିଟି ହୁଁ ରେ ଆପଣଙ୍କର ଗ୍ରାଜୁଏସନ ରେ ବି କୋର୍ସ ଅଛି। ହୁଁ ହୁଁ ବନାରସ ହିନ୍ଦୁ ୟୁନିଭର୍ସିଟି, ସରି ନଟ୍ ଆହ୍ଲାବାଦ ୟୁନିଭର୍ସିଟି, ବନାରସ ହିନ୍ଦୁ ୟୁନିଭର୍ସିଟିରେ ହୁଁ ଆପଣଙ୍କ ଗ୍ରାଜୁଏସନ ରେ ବି ଆର୍କିଓଲୋଜି କୋର୍ସ ଅଛି ଦିଟା ୟୁନିଭର୍ସିଟିରେ। ହଁ ବଟ୍ ଆପଣଙ୍କର ବିଭିନ୍ନ ୟୁନିଭର୍ସିଟିରେ ହୁଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ କୋର୍ସ ଅଛି। ଆମ ଓଡିଶାରେ ବର୍ତ୍ତମାନ ଅଛି ଉତ୍କଳ ୟୁନିଭର୍ସିଟିରେ ହଁ ଆର୍କିଓଲୋଜି ର ଏମଏ କୋର୍ସ ଅଛି। ହୁଁ ତ ବିଭିନ୍ନ ଜାଗାରେ ଅଛି। ତ ହୁଁ ଏଇଥିରୁ ସବୁ ଜାଗା ଅନ୍ୟ ଜାଗା ଗୋଟେ ତ ଠିକ ଅଛି, କେତେ ଗୁଡେ ଆଡଭାନ୍ସ ଷ୍ଟଡି ସେଣ୍ଟର ଯେମିତି ଡେକେନ୍ ୟୁନିଭର୍ସିଟି ପୁନାରେ ହଁ ବା ହଁ ଏମଏସ୍ ୟୁନିଭର୍ସିଟି ବରୋଦାରେ ଆଉ ଆହ୍ଲାବାଦ ୟୁନିଭର୍ସିଟି ବିଏଚୟୁ ଏଇ ସବୁ କେତେ ଗୁଡେ ୟୁନିଭର୍ସିଟିରେ ହୁଁ ହୁଁ ଟିକେ ଉଚ୍ଚ ମାନର ରିସର୍ଚ୍ଚ ହୁଏ, ପଢାଯାଏ। ତ ହଁ ସେଇଠି ଆପଣ ଗ୍ରାଜୁଏସନ କୌଣସି ସବଜେକ୍ଟରେ କରିଥିଲେ ବି ଆପଣ ଆର୍କିଓଲୋଜି ଗୋଟେ ଏମିତି ସବଜେକ୍ଟ ହୁଁ ଯୋଉଟା କି ସବୁ ସବଜେକ୍ଟ ର ସେଇଟା କମ୍ବିନେସନ। ଆପଣ କମ୍ବିନେସନ ସାଇନ୍ସ ଆର୍ଟସ ଆପଣ ଯାହା ବି ନେଇଥିବେ ହୁଁ ଆପଣ ସେଇଟା କାମ ଦବ ସେଇଠି। କମା ଦବ ହଁ, ତାପରେ ଆପଣଙ୍କର ଏମଫିଲ୍ କରିବେ, ପିଏଚଡି କରିବେ, ଆଉ ଯଦି ଆପଣଙ୍କର ଏକାଡେମିକ ଲାଇନରେ ଯିବାକୁ ଚାହୁଁଛନ୍ତି ହୁଁ ହୁଁ ଆପଣ ବାହାରେ ବି ଇଣ୍ଡିଆ ବାହାରେ ବି ପିଏଚଡି କରିପାରିବେ। ତ ହୁଁ ସେଇଆ ହଉଛି ଆଉ। ତେବେ ଆପଣଙ୍କର ଷ୍ଟଡି ଭିତରେ ଆପଣ କିଛି ପାଉଛନ୍ତି କି ଯେ ଆମର ଯୋଉ ଡିଫରେଣ୍ଟ ଟାଇପର ଟ୍ରାଇବସ୍ ଅଛି ଓଡିଶାରେ, ତାଙ୍କ ଭିତରେ କିଛି ଇଣ୍ଟର କନେକ୍ଟିଭିଟି ଅଛି ବୋଲି ଭାବୁଛନ୍ତି କି? ତ ଆପଣଙ୍କର ଦେଖନ୍ତୁ ଆମର ଯେତେବେଳେ ଆସିଲେ ହ୍ୟୁମାନ୍ ଆମେ କହୁଛୁ ମଡର୍ଣ ହ୍ୟୁମାନ୍ସ ଯେତେବେଳେ ଇଣ୍ଡିଆକୁ ଆସିଲେ ଆଜିକୁ ହୁଁ 70,000 ବର୍ଷ ତଳେ, ହୁଁ ତାପରେ ଆସ୍ତେ ଆସ୍ତେ ସେମାନେ ସମୁଦ୍ର କୂଳ ଦେଇ ଆସିଲେ, ତାପରେ ହୁଁ ସେମାନେ ଇଣ୍ଟେରିୟର୍ସ କୁ ଗଲେ ଇନକ୍ଲୁଡିଂ ଓଡିଶା। ହୁଁ ତ ଆମର ଯୋଉ ଅଷ୍ଟ୍ରୋ ଏସିଆଟିକ ଗ୍ରୁପ, ଆମର ଦିଟା ଗ୍ରୁପ ଅଛନ୍ତି ଓଡିଶାରେ, ଦ୍ରାବିଡିଆନ ଗ୍ରୁପ ଆଉ ଅଷ୍ଟ୍ରୋ ଏସିଆଟିକ ଗ୍ରୁପ, ହୁଁ ମାନେ ଟ୍ରାଇବାଲ୍ସ ଭିତରେ ମୁଁ କହୁଛି ହଁ ହଁ ଯେ ଆମର ଅଷ୍ଟ୍ରୋ ଏସିଆଟିକ ମାନେ ଓଡିଶା ହଉଛି ଏଣ୍ଡ, ମାନେ କୋରାପୁଟ ଟା ହଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ମୋଷ୍ଟ ପାର୍ଟ, ହୁଁ ସାଉଥ ୱେଷ୍ଟର୍ଣ୍ଣ ମୋଷ୍ଟ ପାର୍ଟ, ହୁଁ ଆଉ ଇଷ୍ଟର୍ଣ୍ଣ ରେ ଆପଣଙ୍କର ଭିଏତନାମ ପର୍ଯ୍ୟନ୍ତ। ତ ଏଣ୍ଟାୟାର ଏରିଆ ଟା ଯୋଉ ଅଛି ହୁଁ ହୁଁ ସେଇଠି ପୁରା ମାନେ 70,000 ବର୍ଷ ଭିତରେ ମାନେ ଗୁଡାଏ ମାନେ ବ୍ୟାକ୍ସ ଆଣ୍ଡ ଫୋର୍ଥ ମାଇଗ୍ରେସନ ହଉଥିଲା। ମାନେ ହଁ ଏଇଠୁ ଲୋକ ଯାଉଥିଲେ, ସେଇଠୁ ଲୋକ ଆସୁଥିଲେ, ସେଇଠୁ ଲୋକ ଯାଉଥିଲେ, ଏଇଠୁ ଲୋକ ଆସୁଥିଲେ। ତ କେତେବେଳେ ସମୁଦ୍ର ଦେଇକି ଯାଉଥିଲେ, କେତେବେଳେ ଆପଣଙ୍କର ନର୍ଥ ଇଷ୍ଟ ର ପାହାଡ ଦେଇକି ଯାଉଥିଲେ, ନଦୀ ଦେଇକି ଯାଉଥିଲେ। ତ 4,000 ବର୍ଷ ଆଜିକୁ ତଳେ ତ ମୋର ଲେସ୍ ସେଇ ମାଇଗ୍ରେସନ ଟା ହଉନି, ଆଉ ହୁଁ ସେଇଟା ଶେଷ ହେଇଗଲା। ହୁଁ ଆଉ ବଣ୍ଡା ଆମେ ଯୋଉ କହୁଛୁ ବା ଆପଣଙ୍କର ଦିଦାଇ ବା ଆପଣଙ୍କର ଏଇ ସବୁ ଯୋଉ ଜନଜାତି ଅଛନ୍ତି, ହୁଁ ତ ଏପଟେ ସୌରା ଅଛନ୍ତି, ଲାଞ୍ଜା ସୋରା ଅଛନ୍ତି ଆପଣଙ୍କର ଗୁଣୁପୁର ଏରିଆରେ। ହୁଁ ତ ସେମାନେ ମାନେ ଏଇ ୱେଷ୍ଟର୍ଣ୍ଣ ମୋଷ୍ଟ ପାର୍ଟରେ ସେମାନେ ଲାଷ୍ଟ। ହୁଁ ଆଉ ଏମାନେ 4,000 ବର୍ଷ ଧରି ସେମାନେ ରହିଛନ୍ତି। ଆଉ ହୁଁ ତାଙ୍କର କନେକ୍ସନ ଆପଣଙ୍କର ସାଉଥ ଇଷ୍ଟ ଏସିଆ ସହିତ ପାଇବେ, ମାନେ ହଁ ବାୟୋଲୋଜିକାଲି ବି ପାଇବେ ଆଉ ଇଏ ବି ପାଇବେ ଯଦି ଆମେ ଦେଖିବା। ହୁଁ ହୁଁ ଆପଣ ଯଦି ବଣ୍ଡାଙ୍କ ସହିତ କମ୍ପେୟାର କରିବେ, ଆଣ୍ଡାମାନ ର ଜରବା ଟ୍ରାଇବ୍ସ ହେଲା କି ଆପଣଙ୍କର ଏଇଠି ଯୋଉ ଅଛନ୍ତି ଟ୍ରାଇବ୍ସ କୋଉଠି ଆପଣଙ୍କର ବୋର୍ନିଓରେ ଅଛନ୍ତି, ତ ହୁଁ ଇଭେନ ଅଷ୍ଟ୍ରେଲିଆରେ ଅଛନ୍ତି ଯୋଉ ଏବରିଜିନାଲ ଅଷ୍ଟ୍ରେଲିଆ ଯୋଉ କହୁଛନ୍ତି, ହୁଁ ହୁଁ ତ ଏଇ ସବୁ ଜାଗାରେ ଆପଣ ସିମିଲାରିଟିଜ ଆପଣ ପାଇବେ। ତ ତାଙ୍କର ରେସିଆଲ ଫେସ୍ ଷ୍ଟ୍ରକ୍ଚରରେ ପାଇବେ, ତାପରେ ଇଭେନ ଲାଙ୍ଗୁଏଜରେ ବି ପାଇବେ, ବହୁତ ଗୁଡେ ଜିନିଷ ପାଇବେ। ତା ବ୍ୟତୀତ ଆମର ଆଉ ଗୋଟେ ଯୋଉ ଗ୍ରୁପ ଅଛନ୍ତି ଯୋଉଟା କି ଦ୍ରାବିଡିଆନ, ଯୋଉଟା କି କନ୍ଧ ଆମେ କହୁଛୁ। ହୁଁ ହୁଁ ଓଡିଶାରେ କନ୍ଧ ହଉଛି ବହୁତ ବଡ ଆପଣଙ୍କର ଗ୍ରୁପ ଗୋଟେ, ଯୋଉଟା କନ୍ଧମାଳ ହେଲା, ଆପଣ କଳାହାଣ୍ଡି ହେଲା, ଇଭେନ ବରଗଡ, ବଲାଙ୍ଗୀର, ଇଭେନ କୋରାପୁଟରେ ବି ହୁଁ କନ୍ଧ ଯୋଉ ଅଛନ୍ତି, ସେମାନେ କୁଇ ଲାଙ୍ଗୁଏଜରେ କଥା ହୁଅନ୍ତି, ହୁଁ ଯୋଉଟା କି ଗୋଟେ ଦ୍ରାବିଡିଆନ ଲାଙ୍ଗୁଏଜରେ। ହୁଁ ତ ତାଙ୍କର ବି ମାନେ ବହୁତ ପୁରୁଣା 4,000-5,000 ବର୍ଷ ତଳ ଧରିକି ସେମାନେ ରହି ଆସିଛନ୍ତି। ଆଉ ସେମାନେ ହ୍ୟୁମାନ ସାକ୍ରିଫାଇସ କରୁଥିଲେ ଆଗରୁ କନ୍ଧ ମାନେ, ହୁଁ ହୁଁ ଯୋଉଟା କି ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଯଦି ମଣିଷ ମାଂସକୁ ସେମାନେ ତାଙ୍କ ଜମିରେ ଇଏ ଧାନ କଲେ ରୋଇବା ଭଲ ପୂର୍ବରୁ ହବ। ଲଗେଇବେ, ପ୍ଲାଣ୍ଟ କରିବେ, ତ ଭଲ କିଏ ହବ। ତ ହୁଁ ଏଇ ଯୋଉ ଟ୍ରାଇବ, ଦିଟା ଟ୍ରାଇବ ର ଯୋଉ ମାନେ ଅଷ୍ଟ୍ରୋ ଏସିଆଟିକ ଆଉ ଦ୍ରାବିଡିଆନ ଗ୍ରୁପ ଯୋଉଟା ଅଛି, ଆଉ ସେମାନଙ୍କ ଭିତରେ ଆମର ବହୁତ ଗୁଡେ ମାନେ ଇଣ୍ଟରାକ୍ସନ ହଉଥିଲା ହୁଁ ଆଗରୁ। ତା ବ୍ୟତୀତ ଆମର ଯୋଉ ହିନ୍ଦୁ ସମାଜ ଅଛି, ଆମେ ଯେମିତି କହୁଛୁ ବ୍ରାହ୍ମଣ କରଣ, ଯୋଉ ହୁଁ କୋଷ୍ଟ ରୁ ଆସୁଛନ୍ତି, ପ୍ଲେନ ରୁ ଆସୁଛନ୍ତି, ହୁଁ ତ ତାଙ୍କ ସହିତ ବି ଇଣ୍ଟରାକ୍ସନ ଥିଲା। କାହିଁକି ସେମାନେ ଭଞ୍ଜ ମାନେ ରାଜୁତି କରୁଥିଲେ ଆପଣଙ୍କର କନ୍ଧମାଳରେ, ହୁଁ କୋରାପୁଟରେ। ହୁଁ ତ ତାଙ୍କର ଇନଫ୍ଲୁଏନ୍ସ ବି ଆମେ ସେଠି ଦେଖିବାକୁ ପାଉ। ତ ହୁଁ ତ ଓଡିଶା ମାନେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗା ଆମର, ଯୋଉଟା କି ଆର୍କିଓଲୋଜି ବା ଆନ୍ଥ୍ରୋପୋଲୋଜିରେ ଆମେ ଯୋଉ ବିଭିନ୍ନ କଲଚର ର ଯୋଉ ଇଣ୍ଟରାକ୍ସନ ହଉଥିଲା ବିଟୱିନ ଟ୍ରାଇବାଲ ଆଉ ନନ୍ ଟ୍ରାଇବାଲ ର,
ସେଇଟା ଆମେ ଦେଖିବାକୁ ପାଉ। ଆଉ ଗୁଡାଏ ଜିନିଷ ଆମର ରହିକି ଅଛି ଏବେ ବି, ଆପଣଙ୍କର ତାଙ୍କର ଯୋଉ ଟ୍ରେଡିସନାଲ ପ୍ରାକ୍ଟିସ ହେଲା, ଏଗ୍ରିକଲଚରାଲ ପ୍ରାକ୍ଟିସ ହେଲା, ତାପରେ ଜୁଏଲାରୀ ହେଲା, ତାପରେ ଆପଣଙ୍କର ଫୁଡ ହ୍ୟାବିଟ ହେଲା, ତ ବହୁତ ଗୁଡେ ଜିନିଷ ଅଛି ସେଟା ଏପର୍ଯ୍ୟନ୍ତ ରହି ଆସିବ। ଅବଶ୍ୟ କେତେ ଦିନ ରହିବ ଆମେ ଜାଣିନେ, କିନ୍ତୁ ବର୍ତ୍ତମାନ ଅଛି କିଛି ନା କିଛି ଯୋଉଟା କି ରିମୋଟ ଏରିଆରେ କିଛି ନା କିଛି ଏପର୍ଯ୍ୟନ୍ତ ବେଶୀ କିଛି କଣ୍ଟାମିନେଟେଡ ହେଇନି ଏପର୍ଯ୍ୟନ୍ତ, ତ ରହିକି ଅଛି ତଥାପି। ତ ଧନ୍ୟବାଦ ଜିତୁ ମିଶ୍ର ଭାଇ, ଯେ ଆପଣଙ୍କ ଠାରୁ ଅନେକ କଥା ଶୁଣିବାକୁ ମିଳିଲା। ଗୋଟେ ବହୁତ ବଡ ଯୋଉ ଗୋଟେ ମିସକନସେପସନ ଆମ ମନରେ ଥିଲା ଯେ ଆର୍କିଓଲୋଜି କହିଲେ କେବଳ ଯୋଉ ମନ୍ଦିର ଏବଂ ଫାଉଣ୍ଡେସନ ଷ୍ଟୋନ ଏଗୁଡାକ ଭିତରେ ଗୋଟେ ଆମର ମନରେ ବାନ୍ଧିକି ରହିଥିଲା, ସେଥିରୁ ଆମେ ବାହାରି ପାରିଲୁ ଆଉ ଅନେକ କଥା ଜାଣିପାରିଲୁ। ଏବଂ ଆପଣ ଜାଣି ଖୁସି ଲାଗିଲା ଯେ ଆପଣଙ୍କର ଆପଣ ପ୍ରାରମ୍ଭିକ ବୟସରେ ଆପଣ କୋରାପୁଟ ଅଞ୍ଚଳରେ ଆପଣ ବସବାସ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏଇ କୋରାପୁଟ ମାଟି ଆପଣଙ୍କୁ ଆହୁରି ଆଗକୁ ଯିବାକୁ ପ୍ରେରିତ କରିବ। ଆହୁରି ଆମେ ଅଧିକରୁ ଅଧିକ କଥାବାର୍ତ୍ତା କରିବା ଏବଂ ଆମେ ଆଶା କରୁଛୁ ଯେ କୋରାପୁଟ ଅଞ୍ଚଳର ଯୋଉ ପ୍ରତ୍ନତାତ୍ତ୍ୱିକ ଯୋଉ ବିଭବ ରହିଛି ତାକୁ ନେଇ ଆପଣ ଅନେକ କାହାଣୀ ଲେଖିବେ ଏବଂ ସେଇ କାହାଣୀ ମାଧ୍ୟମରେ କୋରାପୁଟ ବିଶ୍ୱ ଦରବାରରେ ପୂଜିତ ହବ, ବିଶ୍ୱ ଦରବାରରେ ପରିଚିତ ହବ। ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଆପଣଙ୍କ ପାଖରେ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଏତେ ସମୟ ଆମ ସହିତ ରହିଲେ ଏବଂ ଏତେ ଉପାଦେୟ କଥା କହିଲେ, ସେଥିପାଇଁ କୃତଜ୍ଞତାର ସହିତ ରହୁଛି ମୁଁ। ନମସ୍କାର। ଧନ୍ୟବାଦ, ଥ୍ୟାଙ୍କ ୟୁ ସୋ ମଚ୍, ନମସ୍କାର।